ଆଜି ମୁଁ ଆପଣମାନଙ୍କୁ 2ରୁ 3 ସପ୍ତାହ ମଧ୍ୟରେ ମୋଟାରୁ ପତଳା ଆପଣ କିପରି ଭାବେ ହୋଇପାରିବେ, ତାହା ଆପଣମାନଙ୍କୁ କହିବି। ତାହେଲେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି କୌଣସି ବ୍ୟକ୍ତି ମୋଟା ହୋଇଥାଏ, ତାହେଲେ ତାକୁ ସବୁବେଳେ ସବୁ ଜାଗାରେ ଅସମ୍ମାନ ହେବାକୁ ପଡ଼ିଥାଏ। ଆଉ ଯେଉଁ ଲୋକ ମୋଟା ହୋଇଥାଏ, ତାର ଶରୀରରେ ଭିନ୍ନ ଭିନ୍ନ ପ୍ରକାର ରୋଗ ଦେଖିବାକୁ ମିଳିଥାଏ। ତେଣୁକରି ମୁଁ ଆପଣଙ୍କର ଓଡ଼ିଆ ଭାଇ ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ ଆଣିଛି। ଯଦି ଆପଣ ଏଇ ଟ୍ରିକ୍କୁ 2ରୁ 3 ସପ୍ତାହ ଟ୍ରାଏ କରିବେ, ତାହେଲେ ଆପଣ ମୋଟାରୁ ପତଳା ନିଶ୍ଚିତ ରୂପେ ହୋଇଯିବେ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣ। ଯଦି ଆପଣ ମୋଟାରୁ ପତଳା ହେବା ପାଇଁ କୌଣସି ପ୍ରକାର ମେଡ଼ିସିନ କିମ୍ବା ଇଲେକ୍ଟ୍ରିକାଲ ମେସିନକୁ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଏବେ ହିଁ ବନ୍ଦ କରିଦିଅନ୍ତୁ। କାରଣ ଆପଣମାନେ ଜାଣିଥିବେ, ଆମ ଶରୀରରେ 70%ରୁ ଅଧିକ ଜଳୀୟ ଅଂଶ ଥାଏ। କିନ୍ତୁ ଯଦି ଆପଣ ଏଇ ମେଡ଼ିସିନ କିମ୍ବା ମେସିନକୁ ବ୍ୟବହାର କରିଥାନ୍ତି, ତାହେଲେ ଏହି ମେଡ଼ିସିନ ଆପଣଙ୍କ ଶରୀରରୁ ଜଳୀୟ ଅଂଶ କମ୍ କରିଦିଏ, ଯାହାଫଳରେ ଆପଣମାନଙ୍କୁ ଲାଗେ ଆପଣ ପତଳା ହୋଇଗଲେଣି। କିନ୍ତୁ ଏପରି ହୋଇନଥାଏ। ଆପଣ ଯେତେବେଳେ ଏହି ମେଡ଼ିସିନ ଖାଇବା ଛାଡ଼ି ଦିଅନ୍ତି, ଆପଣଙ୍କ ଶରୀର ପୁଣି ଥରେ ମୋଟା ହୋଇଯାଏ। ଆମ ଶରୀରରୁ ଜଳୀୟ ଅଂଶ କମ୍ ହୋଇଗଲେ ଭିନ୍ନ ଭିନ୍ନ ପ୍ରକାରର ରୋଗ ଦେଖିବାକୁ ମିଳିଥାଏ। ଏବେ ମୁଁ ଯେଉଁ ଆପଣମାନଙ୍କୁ ଟ୍ରିକ୍ କହିବି, ଏହାକୁ ମାତ୍ର 2ରୁ 3 ସପ୍ତାହ ବ୍ୟବହାର କରନ୍ତୁ। ଆପଣ ନିଜ ଶରୀରରେ ଚମତ୍କାର ଦେଖିବାକୁ ପାଇବେ। ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ସେଥିରେ 2 ଚାମଚ ଜିରା ପକାନ୍ତୁ। ଏହି ଜିରା ମିଶା ପାଣିକୁ ଗୋଟେ ରାତି ରଖିଦିଅନ୍ତୁ। ଏହାକୁ ସକାଳୁ ଉଠି ଚୁଲାରେ ଗରମ କରନ୍ତୁ। ପାଣିକୁ ଏପରି ଗରମ କରନ୍ତୁ, ଗୋଟେ ଗ୍ଲାସ୍ ପାଣି ଶୁଖି ଅଧ ଗ୍ଲାସ୍ ହୋଇଯିବ, ଏପରି ପାଣିକୁ ଫୁଟାନ୍ତୁ। ପାଣି ଅଧ ଗ୍ଲାସ୍ ହୋଇଗଲା ପରେ ଏହାକୁ ଗୋଟେ ଗ୍ଲାସ୍ରେ ଛାଣି ଦିଅନ୍ତୁ ଆଉ ଏହାକୁ ଗରମ ଗରମ ଚା ପିଇବା ଭଳି ପିଇ ଦିଅନ୍ତୁ। ଏହାକୁ ଆପଣ ପ୍ରତିଦିନ 2ରୁ 3 ସପ୍ତାହ କରନ୍ତୁ। ଆପଣ ମୋଟାରୁ ନିଶ୍ଚିତ ରୂପେ ପତଳା ହୋଇଯିବେ। ଏହା ଛଡ଼ା ଅତି ଶୀଘ୍ର ଚମତ୍କାର ଦେଖିବାକୁ ହେଲେ ପ୍ରତିଦିନ 30ରୁ 40 ମିନିଟ୍ ବ୍ୟାୟାମ କରନ୍ତୁ। ପ୍ରତିଦିନ 2ରୁ 3 ଲିଟର ପାଣି ପିଅନ୍ତୁ। ଚର୍ବି ଜାତୀୟ ଖାଦ୍ୟରୁ ଦୂରେଇ ରୁହନ୍ତୁ, ଯେପରି କ୍ଷୀର, ମାଛ, ମାଂସ, ଛେନା, ଦହି, ପିଜ୍ଜା, ଚାଉମିନ, ଯେଉଁଥିରେ ବେଶୀ ଅଏଲ୍, ତେଲ ପଡ଼ିଥାଏ, ସେହିସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯଦି ଆପଣ ମାଛ, ମାଂସ ଏହିସବୁରୁ ଦୂରେଇ ରହିପାରୁନାହାନ୍ତି, ତାହେଲେ ଆପଣ ସପ୍ତାହରେ ଗୋଟେ ଦିନ ଏହାକୁ ଖାଇପାରିବେ। ଯଦି ଆପଣ ଏହି ଟ୍ରିକ୍କୁ ଫଲୋ କରନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ମୋଟାରୁ ପତଳା ହୋଇଯିବେ ଆଉ ଆପଣଙ୍କ ଶରୀରରୁ ଚର୍ବି ଅଂଶ ଚାଲିଯିବ।